ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସପ୍ତବ୍ରହ୍ମର ଆଉ ଏକ ନୂଆ ଅଧ୍ୟାୟକୁ। ଆମେ ପ୍ରାୟତଃ ସମସ୍ତେ ଜାଣିଛେ ଗୁଣ୍ଡିଚା ଘରର ଏନ୍ତୁଡ଼ି ଶାଳକୁ ଆମେ ଆଡ଼ପ ବୋଲି କହିଥାଉ, କିନ୍ତୁ ଆଡ଼ପର ପ୍ରକୃତ ଅର୍ଥ କ'ଣ ରହିଛି, ତା ବିଷୟରେ ରୋଚକର କଥା ଆଉ କ'ଣ ରହିଛି, ସେ ବିଷୟରେ ଆମକୁ ଅଧିକ କିଛି ଜଣାଇବା ପାଇଁ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ନଟବର ଶତପଥି ମହୋଦୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର। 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 ସପ୍ତବ୍ରହ୍ମକୁ ଆପଣଙ୍କୁ ସ୍ୱାଗତ। ତେବେ ଆଡ଼ପ ଆଲୋଚନା କରିଲା ବେଳେ ଆମ ମନରେ ଧାରଣା ଆସୁଛି ଯେ ଆଡ଼ପ ହେଉଛି ଗୋଟେ ଆଡ଼ି ପରି ଜିନିଷ। ଲୋକେ କହନ୍ତି ଆଡ଼ପକାରୀ ଆଡ଼ପ କରେ, ଆଡ଼ପିଣ ମନ ହରଣ କରେ। ଏ ଯେଉଁ ଆଡ଼ପିଣ କହିଲା ବେଳକୁ ତାର ଅର୍ଥ ଗୋଟିଏ ଅଲଗା ଆସୁଛି। ଏଇଠି ଅର୍ଥ ଆସୁଛି ଯେ ମନକୁ କିଛି କଳ୍ପନା କରିକିରି, ମନକୁ ଭାବି ଚିନ୍ତି, ଆଡ଼ୁ ସାଡ଼ୁ କଥାକୁ ଏକାଠି କରିକିରି ମନ ମୋହିବା ଭଳିଆ କଥା। କିନ୍ତୁ ଆମେ ସେଇ ଆଡ଼ପିଣ ଅର୍ଥାତ୍ କୌଣସି କଥାକୁ କଳ୍ପନା କରି ବନେଇ ଚୁନେଇକି କହିବାର ଯେଉଁ ଢଙ୍ଗ ବା ଶୈଳୀ, ଆମେ ଏଠି ସେଇ କଥାଟି ଦେଖୁନାହୁଁ। ପୁରୀରେ ଜଗନ୍ନାଥଙ୍କୁ ଧରିକରି ମାନେ ବହୁ ମଣ୍ଡପ ଅଛି, ଷୋଡ଼ଶ ମଣ୍ଡପ କୁହାଯାଏ, ମୁକ୍ତି ମଣ୍ଡପ ଗୋଟେ ମୂଳ କଥା, ମୁକ୍ତି ମଣ୍ଡପ, ଚାହାଣି ମଣ୍ଡପ, ଯେମିତିକିରି କୁହାଯାଉଛି ଏରା ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ନାଟ ମଣ୍ଡପ, ଅଚିନ୍ତା ମଣ୍ଡପ, ସ୍ନାନ ମଣ୍ଡପ। ମଣ୍ଡପ ମଣ୍ଡପ କହିଲେ ପ୍ରାୟ 30 ଖଣ୍ଡ କି ଅଧିକ ଆମେ ଗଣି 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 ଗଲେ ଏମିତି ଅନେକ ମଣ୍ଡପ ଅଛି, ଏବଂ ପ୍ରତ୍ୟେକ ମଣ୍ଡପର ଗୋଟେ ସ୍ୱତନ୍ତ୍ର ବିଧିବିଧାନ ଅଛି, ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟିଏ ତିଥିରେ ବା ପ୍ରଭୁଙ୍କର ଲୀଳାରେ ଏ ମଣ୍ଡପ ଗୁଡ଼ିକ ବ୍ୟବହୃତ ହୁଏ, ଓ ତାହାର ଗୋଟିଏ ସ୍ୱତନ୍ତ୍ର ପରିଚୟ ଅନ୍ୟମାନଙ୍କ ପାଖରେ ସୃଷ୍ଟି ହୁଏ। ତେଣୁ ଲୀଳାମୟଙ୍କର ଏତେ ଲୀଳା ଓ ଏତେ ଜାଗାରେ ତାଙ୍କର ସବୁ କାର୍ଯ୍ୟ ଘଟେଇ, ସେଥିପାଇଁ ଅଲଗା ଅଲଗା ସ୍ଥାନ, ଅଲଗା ଅଲଗା ଲୋକ, ଅଲଗା ସେବକ, ସବୁ ଅଲଗା ଅଲଗା ସୁବ୍ୟବସ୍ଥିତ ହୋଇକି ରହିଥାଏ। ଯେମିତିକି ଏତେ ଶୃଙ୍ଖଳିତ, କେହି କେଉଁ କାହାରି କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ, କୌଣସି କାର୍ଯ୍ୟଟି ଆଉ ଗୋଟେ କାର୍ଯ୍ୟ ସହିତ ଦ୍ୱନ୍ଦ୍ୱ ହେବନି, ସଂଘର୍ଷ ହେବ ନାହିଁ। ତେଣୁ ସମଗ୍ର ବ୍ୟବସ୍ଥା ଭିତରେ, ଜଗନ୍ନାଥଙ୍କର ବ୍ୟବସ୍ଥା ଭିତରେ ଏଗୁଡ଼ାକ ସବୁ ସୁଚାରୁ ରୂପେ ଶୃଙ୍ଖଳାର ସହିତ ଅନୁଷ୍ଠିତ ହୁଏ। କିନ୍ତୁ ମଣ୍ଡପ ଗୁଡ଼ିକରେ ଯେଉଁ ବିଧିବିଧାନ କରାଯିବାର କଥା, ସେ ବିଧିବିଧାନ ଗୁଡ଼ିକ ଶୃଙ୍ଖଳାର ସହିତ ହୁଏ ବୋଲିକରି ଆମର ଧାରଣା, କେଉଁଠି ବ୍ୟତିକ୍ରମ ଥାଇପାରେ ତା ଭିନ୍ନ କଥା। ଏଇ ପ୍ରସଙ୍ଗରେ ଯେତେବେଳେ ଆଡ଼ପ କଥା କହୁଛୁ, ଇଏ ଆଡ଼ପ ଓ ଆଡ଼ପ ମଣ୍ଡପ, ବିଶେଷ କରିକି ଗୁଣ୍ଡିଚା ଘରରେ ଥିବା ଯେଉଁ ଆଡ଼ପ ମଣ୍ଡପ, ତାହାରି ଆମର ବିଚାରର କଥା। ଏଇ ଆଡ଼ପ ମଣ୍ଡପଟିକୁ କୁହନ୍ତି ଯଜ୍ଞ ମଣ୍ଡପ, ତାର ଆଉ ଗୋଟିଏ ନାଁ ହେଉଛି ଗୁଣ୍ଡିଚା ଘର, ତାକୁ କେହି କେହି ମଧ୍ୟ ଅନ୍ତୁଳି ଶାଳ ବୋଲିକରି କୁହନ୍ତି। ମହାପ୍ରଭୁ ଯେତେବେଳେ ଆବିର୍ଭୂତ ହେଲେ କେଉଁ ରୂପରେ ହେଲେ, ସେ ଦାରୁ ରୂପରେ ହେଇଛନ୍ତି, ଦାରୁ ବିଗ୍ରହ, ଦାରୁ ରୂପରେ ହେଇଛନ୍ତି, ଦାରୁ ବ୍ରହ୍ମ। କିନ୍ତୁ ପ୍ରଭୁଙ୍କର ଏ ଅବତରଣ ପୃଥିବୀ ପୃଷ୍ଠରେ ଯେକୌଣସି ଦେବତାଙ୍କର ଅବତରଣ ପରି ନୁହେଁ, ୟାଙ୍କର ଆମୂଳଚୂଳ ଅର୍ଥାତ୍ ୟାଙ୍କର ପରିକଳ୍ପନା ଓ ତାଙ୍କର ଆତ୍ମପ୍ରକାଶ, ପୃଥିବୀରେ ଆତ୍ମପ୍ରକାଶ, ମାଟିରେ ଗୋଟିଏ ଦେବତା ଭଳି ଯେତେବେଳେ ଆତ୍ମପ୍ରକାଶ କରୁଛନ୍ତି, ସେ ଗୋଟିଏ ସାଧାରଣ ମଣିଷ ପରି କରୁଛନ୍ତି। ଅର୍ଥାତ୍ ତାଙ୍କର ଗୋଟିଏ ଜନ୍ମ ସମୟ ଅଛି, ଜନ୍ମସ୍ଥଳୀ ଅଛି, ଓ ତାଙ୍କର ଜନ୍ମଦାତା ମଧ୍ୟ ଅଛନ୍ତି। ଯେହେତୁ ଜନ୍ମଦାତା
ଇନ୍ଦ୍ରଦୁମ୍ନ ଏବଂ ଗୁଣ୍ଡିଚା ମା ଆଉ ବାପ ପରି। ତେଣୁ ଗୁଣ୍ଡିଚାଙ୍କ ଘର ତାଙ୍କର ହେଉଛି ଅନ୍ତୁଡ଼ିଶାଳ ଜନ୍ମ ଘର। ତେଣୁ ଗୁଣ୍ଡିଚା ଘର ଅନ୍ତୁଡ଼ିଶାଳ ଓ ଯଜ୍ଞଶାଳ ଇଏ ଗୋଟିଏ। ଏଠି ଯଜ୍ଞଶାଳ ବୋଲିକିରି କାହିଁକି କୁହାଗଲା ତାକୁ ମଧ୍ୟ ଖୋଜିବାକୁ ପଡ଼ିବ, ବିଚାର କରିବାକୁ ପଡ଼ିବ। ଇଏ କି ପ୍ରକାର ଯଜ୍ଞ? ଇଏ ଯଜ୍ଞ ତାର ବିଭିନ୍ନ ଭିନ୍ନ ଅର୍ଥ ଅଛି, କିନ୍ତୁ ଆମେ ତାକୁ ଜାଣିବା ଯେ ପ୍ରଭୁଙ୍କର ଜନ୍ମ ଯେକୌଣସି ଇତର ପ୍ରାଣୀ ପରି ମଣିଷ ପରି ଜନ୍ମ ନୁହେଁ, ତାହା ଗୋଟେ ବିଶେଷ ମୁହୂର୍ତ୍ତର କଥା, ଗୋଟେ ଦୈବ ଆବିର୍ଭାବର କଥା। ସତେ ଯେମିତି ଗୋଟିଏ ମହାଶକ୍ତି ମହାଚେତନା ଗୋଟେ ଐଶ୍ୱର୍ଯ୍ୟମୟ ଆଲୋକମୟ ଗୋଟେ ପରିବେଶ ସୃଷ୍ଟି ହେଉଛି ତାଙ୍କର ଆବିର୍ଭାବ ବେଳେ। ଗୋଟେ ଦୈବ ଶକ୍ତିର ବା ଦେବତାଙ୍କର ଗୋଟେ ଆବିର୍ଭାବ ଯେତେବେଳେ ମର୍ତ୍ତଧାମକୁ ହେଉଛି ତା ଗୋଟେ ପୂର୍ବାଭାସ ଅଛି। ସେ ପୂର୍ବାଭାସରେ କ'ଣ ହେଉଛି? ଚତୁର୍ଦିଗ ଆଲୋକିତ ହେଇଗଲା, ଯେମିତି ଉଲ୍କା ଗୁଡ଼ିକ ଖସି ପଡ଼ୁଛି ସେଭଳି ଅନୁଭୂତ ହେଲା। ଏଇଟା ନିଶ୍ଚିତ କଥା। ଦିବ୍ୟ ଆବିର୍ଭାବ ଦିବ୍ୟ ଅବତରଣ ଗୋଟିଏ ଅଭୂତପୂର୍ବ ସଙ୍କେତର ଓ ସୂଚନାର ବିଷୟ, ଏବଂ ସେ ସଙ୍କେତ ବା ସୂଚନାଟି ମିଳେ ଯେତେବେଳେ ସେ ଗୁଣ୍ଡିଚା ଘରରେ ଯାହାକୁ ସେ କହୁଛନ୍ତି ଯେଉଁ ରତ୍ନ ଯେଉଁ ବେଦି ଅଛି ଗୁଣ୍ଡିଚା ଘରର ବେଦି, ଯାହାର ଆକାର ହେଉଛି 36 ଫୁଟ 8 ଇଞ୍ଚ ରେ 37 ଫୁଟ ଓସାର ପ୍ରସ୍ତ ଦୈର୍ଘ୍ୟ ପ୍ରସ୍ତ, ତା'ର ଉଚ୍ଚତା ହେଉଛି 4 ଫୁଟ ଏବଂ ତା'ର ଲମ୍ବା ହେଉଛି 19 ଫୁଟ, ଏବଂ ସେ ବେଦି ଉପରେ ଗୋଟିଏ ଏମିତି ରହିଛି ତିନି କିଛି ମାନେ 5-6 ଫୁଟ ଆକାରର ଗୋଟିଏ ମଣ୍ଡପ ବା ଗୋଟିଏ ବେଦି, ଯାହାକୁ ତାଙ୍କର ବେଦି ବୋଲିକରି ମନେ କରାଯାଇଛି। ଆଡ଼ପ ମଣ୍ଡପରେ ସେ ବେଦି, ଯେମିତି ଯଜ୍ଞ ବେଦି ହେଉଛି, ଏ ବେଦି ଉପରେ ଆଉ ଗୋଟେ ଛୋଟିଆ ଯେମିତି ଆମେ ପିଢ଼ା ପକେଇକି ବସୁଛୁ, ଠିକ ସେଇଭଳି ବେଦି ଉପରେ ଆଉ ଗୋଟିଏ ପିଢ଼ା ତୁଲ୍ୟ ଯେଉଁଟାକୁ ଆସ୍ଥାନ, ଆସ୍ଥାନ ବା ତାକୁ ଏମିତି କହିପାରିବା, ଆମେ ଏମିତି କହିପାରିବା ଯେ ପିଲାଟି ଜନ୍ମ ହେଲେ ପ୍ରଥମେ ଯେଉଁଠି ମାଟି ଛୁଏଁ ଧରାବତରଣ ହୁଏ, ତା'ର ଧରାକୁ ସ୍ପର୍ଶ କରେ, ସେଇ ସ୍ଥାନଟିକୁ ସେ କହୁଛନ୍ତି ଗୋଟେ ଯଜ୍ଞଶାଳ। ଅର୍ଥାତ୍ ସତେ ଯେମିତି ପ୍ରସୂତି ସମୟରେ ତାଙ୍କର ସେଇଠି ଭୂପତନ ଘଟିଥିଲା, ଭୂସ୍ପର୍ଶ ହୋଇଥିଲା। ଆମେ ଏମିତି କହିଲେ ଦେଖିଲେ କ'ଣ ହେବ, ଗୋଟେ ମଣ୍ଡପ ହେଲା ଗୋଟେ ବେଦି ହେଲା, ସେ ତ ମାନେ ବେଦି ବା ତା ଚତୁଃପାର୍ଶ୍ୱରେ ଏମିତି ବିଚ୍ଛୁରିତ ହୋଇକି କେହି ପଡ଼ିବେ ନାହିଁ। ଯେତେବେଳେ ଶିଶୁ ସେ ଦେବ ଶିଶୁ ହେଉ ବା ମାନବ ଶିଶୁ ହେଉ, ଯେତେବେଳେ ଭୂମି ସ୍ପର୍ଶ କରିବ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ରହିବେ, ତେଣୁ ସେଇ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନଟି ରହିଲା ସେ ସ୍ଥାନଟି ହେଉଛି ପୁଣ୍ୟମୟ ପୁଣ୍ୟତିଥି ପୁଣ୍ୟପୀଠ ନାହିଁ କି? ଏମିତି ତ ସମଗ୍ର ପୁରୀ ବଡ଼ଦାଣ୍ଡ ସମେତ ସମୁଦ୍ର କୂଳ ପର୍ଯ୍ୟନ୍ତ ଏ ପବିତ୍ରମୟ ସ୍ଥାନ, ତାଙ୍କର ସ୍ୱସ୍ଥାନ ବିରାଜ ସ୍ଥାନ, କିନ୍ତୁ ଏମିତି ଟିକେ ଟିକେ ପାଖେଇକି ଆସିଲେ ଛୋଟ ଛୋଟକୁ ଆସିଲେ ଆମେ ଦେଖିବୁ ରତ୍ନମଣ୍ଡପ ରତ୍ନବେଦି, ଏବଂ ରତ୍ନବେଦିରେ ପ୍ରଭୁ ଯେଉଁଠି ଠିଆ ହୋଇଛନ୍ତି ବା ବସିଛନ୍ତି ସେଇଠି ଆହୁରି ପବିତ୍ର, ଯେତେ ନିକଟତର ହେବ ସେତେ ତାହା ଅଧିକ ପବିତ୍ର ହେବ। ସେ ଦୃଷ୍ଟିରୁ ବିଚାର କରିଲେ ଏ ଆଡ଼ପ ମଣ୍ଡପର ଯଜ୍ଞ ବେଦି ବା ଯଜ୍ଞଶାଳ ବା ଯେଉଁ ଏନ୍ତୁଡ଼ିଶାଳ ସିଏ ଏମିତି ଗୋଟିଏ ସ୍ଥାନ, ତା ସବୁଠାରୁ ପବିତ୍ରତମ ସ୍ଥାନ, ତାହା ହେଉଛି ଆକର୍ଷଣୀୟ ସ୍ଥାନ। ଆଡ଼ପ ମଣ୍ଡପରେ କ'ଣ ହୁଏ? ନାଇଁ, ଆଡ଼ପ ମଣ୍ଡପରେ କିଛି ହୁଏ ନାହିଁ। ଆଡ଼ପ ମଣ୍ଡପ ଗୁଣ୍ଡିଚା ଘରର ସେ ମଣ୍ଡପର ନାମ ହେଉଛି ଆଡ଼ପ ମଣ୍ଡପ। ବହୁ ଆଗରୁ ଯାହା ଆମର ବିଭିନ୍ନ ଗ୍ରନ୍ଥକାର ସବୁ ଲେଖିଛନ୍ତି, ବହୁତ ଆଗରୁ ସେ ମଣ୍ଡପ ଆଚ୍ଛାଦିତ ହୋଇକି ଥିଲା, କିନ୍ତୁ ଯେତେବେଳେ ତାକୁ ଗୁଣ୍ଡିଚା ଘର ଆଉ ଆଡ଼ପ ମଣ୍ଡପ
ତାର ଯେତେବେଳେ ନିର୍ମାଣ କରାଗଲା ତିଆରି କରାଗଲା ଏ ସମଗ୍ର ଗୁଣ୍ଡିଚା ମନ୍ଦିରଟିକୁ ଗୋଟେ ଆଡ଼ପ ମଣ୍ଡପ ଭାବରେ ଗ୍ରହଣ କରାଗଲା ଏବଂ ସେଇ ଆଡ଼ପ ମଣ୍ଡପ ଭିତରେ ଯେଉଁଠି ଏନ୍ତୁଡ଼ିଶାଳ ବା ଯଜ୍ଞଶାଳ ତାକୁ ସ୍ୱତନ୍ତ୍ର ଭାବରେ ଚିହ୍ନଟ କରିଦିଆଗଲା କାହିଁକି ଆମେ ଦେଖୁଛୁ କହୁଛୁ ଏଇଥିପାଇଁ ଯେ ପ୍ରଭୁ କେବେ ଆବିର୍ଭୂତ ହୋଇଥିଲେ ତା ଆମେ ହିସାବ କରୁନା କିନ୍ତୁ ତାଙ୍କର ଆବିର୍ଭାବ ଓ ଆବିର୍ଭାବ କାଳକୁ ଏଭଳି ଗୋଟେ ପୁଣ୍ୟ କାଳ ପୁଣ୍ୟ ସମୟ ବୋଲି ଆମେ ଗ୍ରହଣ କରିନେଉ ଏବଂ ଦର୍ଶକମାନେ ଯେତେବେଳେ ଯାଆନ୍ତି ସେ କୌତୁହଳ ହେବେ ପ୍ରଭୁ ଯଦି ଜନ୍ମ ହୋଇଥିଲେ କେଉଁଠି ଜନ୍ମ ହୋଇଥିଲେ ଏମିତି ପଚାରିବେ ଏଇ ଯେଉଁ କୌତୁହଳ ଦର୍ଶକର କୌତୁହଳ ପଣ୍ଡା ସେଠି କ'ଣ କରିବେ ହେ ସେଇଠି ସେଇଠି ଯେଉଁଠି ପଡ଼ିଛି ସୁନା ପିଢ଼ାଟା ପଡ଼ିଛି ଓ ସେଇଠି ସେ ଏଇ ସ୍ଥାନରେ ମଣ୍ଡପର ଏଇ ସ୍ଥାନରେ ପ୍ରଭୁ ପ୍ରଥମେ ପଡ଼ିଥିଲେ ଯେଉଁଠି ଇତିହାସ ନାହିଁ ସେଥିରେ ଐତିହାସିକ ବିଷୟ ଐତିହାସିକ ବ୍ୟକ୍ତି ଓ କାଳ ଇଏ ବହୁତ ରହସ୍ୟମୂଳକ ହୋଇକି ଥାଏ ରହସ୍ୟାଚ୍ଛାଦିତ ହୋଇକରି ଥାଏ ରହସ୍ୟାତ୍ମକ ହୋଇକରି ଥାଏ ଏଠି ଯେତେବେଳେ ଇତିହାସ ନାହିଁ କିମ୍ବଦନ୍ତୀ ଅଛି କାହାଣୀ ଅଛି ଏସବୁ ଲୋକ ତିଆରି କାହାଣୀ ପଣ୍ଡା ପଢ଼ିଆରୀମାନେ ଭକ୍ତମାନେ ଏସବୁ ତିଆରି କରିଛନ୍ତି ତେଣୁ ନିଶ୍ଚିତ ଭାବରେ ସେଥିରେ କିଛି ରହିବ ଭ୍ରାନ୍ତି ରହିବ ସନ୍ଦେହ ରହିବ କିନ୍ତୁ ଯେଉଁ ଭକ୍ତ ଯାଉଛନ୍ତି ଦେଖିବା ପାଇଁ ପବିତ୍ର ସ୍ଥାନ ବୋଲିକରି ପ୍ରଭୁଙ୍କର ସ୍ଥାନ ବୋଲିକରି ଯାଉଛନ୍ତି ସେଠି ସ୍ୱାଭାବିକ ଭାବରେ ଯେଉଁମାନେ ସେବକମାନେ ଅଛନ୍ତି ପଣ୍ଡା ପଢ଼ିଆରୀମାନେ ଅଛନ୍ତି ସେମାନେ ଭକ୍ତଙ୍କୁ ସନ୍ତୁଷ୍ଟ କରିଲା ଭଳି ଉତ୍ତର ଦେବେ ଭକ୍ତର ସନ୍ତୋଷକରଣ ତାଙ୍କର କାମ ଯେପର୍ଯ୍ୟନ୍ତ ଭକ୍ତ ଦର୍ଶକ ସନ୍ତୁଷ୍ଟ ନହେଇଛି ଆମେ ଦେଖିଛେ ଆମର ଅନୁଭୂତିରୁ ଜାଣିଛେ ଆମ ମନରେ ପ୍ରଶ୍ନ ଆସୁଥିବ ତାକୁ ଭିନ୍ନ ଭିନ୍ନ ଭାବରେ ତାଙ୍କର ସେବକ ପଣ୍ଡାମାନେ ଉତ୍ତର ବୁଝେଇ ଚାଲୁଥିବେ ସେଇଟା ତାଙ୍କର କାମ ଏଥିରେ ନିଶ୍ଚିତ ଭାବରେ କିଛି ଅତି ରହିବ ଅତିଶୟୋକ୍ତି ରହିବ ଗୋଟେ ସତ କଥାଟିକୁ ସେ ଏପରି ଭାବରେ ବର୍ଣ୍ଣନା କରିବେ ଆମକୁ ଅସତ ଅତିଶୟୋକ୍ତି ବୋଲି ଲାଗିପାରେ ଧର୍ମର ଜଗତ ସେଇଆ କିନ୍ତୁ ମୁଁ ପୂର୍ବରୁ କହିଛି ଅନ୍ୟ କେଉଁ ପ୍ରସଙ୍ଗରେ କହିଛି ଜଗନ୍ନାଥଙ୍କର ଇଏ ସମସ୍ତ ବ୍ୟବସ୍ଥା ଧର୍ମ ଅପେକ୍ଷା ଅଧିକ ହେଉଛି ସଂସ୍କୃତିର ବିଷୟ ମୁଁ ତ କେବେ ଗ୍ରହଣ କରିବି ନାହିଁ ଯେ ଜଗନ୍ନାଥ ଗୋଟିଏ ଧର୍ମର କଥା ଧର୍ମର ଦେବତା ଧର୍ମ ଅପେକ୍ଷା ଏଠି ସଂସ୍କୃତି ଅଧିକ ସାଂସ୍କୃତିକ ବ୍ୟାପାର ଅଧିକ ସାଂସ୍କୃତିକ ଚାଲିଚଳଣି ବା ଆଡ଼ମ୍ବର ଅଧିକ କାହିଁକି ନା ତାହା ଆମର ନୀତିଦିନିଆ ଜୀବନ ସହିତ ବେଶୀ ସମ୍ପୃକ୍ତ ବେଶୀ ସମ୍ପର୍କ ରହିଛି ଆମର ଯେମିତି ଜନ୍ମ ଅଛି ବିକାଶ ଅଛି ଆମର ଯେମିତି ନାନା ପ୍ରକାର ଆନନ୍ଦ ମହୋତ୍ସବ ଜାନି ଯାତ୍ରା ରହିଛି ଭଗବାନଙ୍କର ସେମିତି ରହିଛି ଯେହେତୁ ପ୍ରଭୁ ଜନ୍ମ ହେଉଛନ୍ତି ତାହା ଗୋଟିଏ ବଡ଼ ଆଡ଼ମ୍ବରର ବିଷୟ ଆଡ଼ମ୍ବରରେ ବିବାହ ମାନେ ଜନ୍ମ ହେଉଛନ୍ତି ଆମେ ଗୁଣ୍ଡିଚା ସମ୍ପର୍କରେ ଆଲୋଚନା କରିଲା ବେଳେ ମୁଁ କହୁଥିଲି କେଉଁ ଆଡ଼ମ୍ବରରେ ମାନେ କାର୍ଯ୍ୟଟି ଆରମ୍ଭ ହେଲା କବାଟ ବନ୍ଦ ହେଲା ଭିତରେ ବିଶ୍ୱକର୍ମା ରହିଲେ ସେ ଜାଣିଲେ ନାହିଁ ଯେ ଭିତରେ କ'ଣ ହେଉଛି କିନ୍ତୁ ବାହାରେ ଗୋଟେ କୌତୁହଳ ଗୋଟେ ବିସ୍ମୟ ଗୋଟେ ଅପେକ୍ଷା କି ପ୍ରଭୁ ଆସିବେ ବିଜୟ କରିବେ କି ରୂପରେ ବିଜୟ କରିବେ ସେ ଜାଣିନାହାନ୍ତି ଏଇ ଯେଉଁ ଉତ୍ସୁକତା ଏଇ ଯେଉଁ ମନ ଭିତରେ ଯେଉଁ ପିପାସା ଉଦ୍ଗ୍ରୀବତା ଅନେଇକି ରହିଛନ୍ତି ଅପେକ୍ଷା କରି ରହିଛନ୍ତି ଇଏ କମ୍ ବଡ଼ କଥା ନୁହେଁ ତେଣୁ ଏ ସମସ୍ତ ଆୟୋଜନ ଆକାଂକ୍ଷା ଅପେକ୍ଷା ଗୋଟେ ବିରାଟ ଆଡ଼ମ୍ବରର ବିଷୟ ଏବଂ ବାହାରେ ଏ ଘର ଭିତରେ ଯେଉଁ ଶବ୍ଦ ହେଉଛି ଠକ୍ ଠକ୍ ଶବ୍ଦ ହେଉଛି କାଠ ହାଣିବାର କରୁଥିବାର ଯେଉଁ ଶବ୍ଦ ହେଉଛି ତାହା ଅନ୍ୟମାନଙ୍କୁ ଯେପରି ଆକୃଷ୍ଟ ନ କରୁ ଅନ୍ୟମାନଙ୍କ ଭିତରେ ଗୋଟେ କୌତୁହଳ ତିଆରି ନ କରୁ ସେଇଥିପାଇଁ ବାହାରେ ଗାଉଣା ବାଜଣାର ବ୍ୟବସ୍ଥା କରାଯାଇଥିଲା ଲୋକଙ୍କ ପାଖରେ ସେ ଶବ୍ଦ ନ ପହଞ୍ଚାଇବା ପାଇଁ ତେଣୁ ଇଏ ଗୋଟେ ଆଡ଼ମ୍ବରର ବିଷୟ ଥିଲା
ଏହା କହିବା ତାତ୍ପର୍ଯ୍ୟ ଯେ ସେ କେତେ ଦିନ ଯେତେବେଳେ ବିଶ୍ୱକର୍ମା ତିଆରି କରୁଛନ୍ତି ମହାପ୍ରଭୁଙ୍କୁ, ସେ କେତେ ଦିନ ଗୋଟେ କୌତୁହଳ ଆନନ୍ଦ ସହିତ ଆଡ଼ମ୍ବର ମିଶିକିରି ମଧ୍ୟ ଥିଲା। କେହି କେହି କହନ୍ତି ଏଇ ଆଡ଼ମ୍ବରରୁ ହେଇଛି ଆଡ଼ପ, ଅର୍ଥାତ୍ ଆମେ ଆଡ଼ପ ମଣ୍ଡପ ଯାହାକୁ କହୁଛୁ ତା ପଛରେ ଗୋଟେ ଆଡ଼ମ୍ବରପୂର୍ଣ୍ଣ, ଆଭିଜାତ୍ୟପୂର୍ଣ୍ଣ, ଗୋଟେ କୌତୁହଳ ବିସ୍ମୟପୂର୍ଣ୍ଣ ଗୋଟେ ବ୍ୟବସ୍ଥାଟି ରହିଛି ବା ବିଷୟଟି ରହିଛି। ତେଣୁ ଆଡ଼ମ୍ବରରୁ ଆଡ଼ପ ମଣ୍ଡପ ହେଇଛି ଏବଂ ସେ ଆଡ଼ପ ମଣ୍ଡପଟି ଅନ୍ୟ କେଉଁଠି ନୁହେଁ, ଗୁଣ୍ଡିଚା ଘରେ, ଏବଂ ନିର୍ଦ୍ଦିଷ୍ଟ କରି ଯେଉଁ ମଣ୍ଡପଟି ରହିଛି ଯେଉଁଥିରେ ମହାପ୍ରଭୁ ମାନେ ଯାଇକରି ଏ ଆଠ ଦିନ କାଳ ବା ସାତ ଦିନ କାଳ ଯେଉଁ ମଣ୍ଡପରେ ବା ବେଦୀରେ ରହନ୍ତି ସେଇଟାକୁ ନିର୍ଦ୍ଦିଷ୍ଟ କରି ମଣ୍ଡପ ବୋଲିକରି ମନେ କରାଯାଉଛି। କାହିଁକି ନା ତାହା ହେଉଛି ତାଙ୍କର ଜନ୍ମସ୍ଥାନ। ଜନ୍ମସ୍ଥାନ ମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନକୁ ଗୋଟେ ମଣ୍ଡପ ଭାବରେ ବା ସିଂହାସନ ଭାବରେ, ଯେମିତି ରତ୍ନ ସିଂହାସନ ଠିକ ସେହିପରି ଗୋଟିଏ ସିଂହାସନ ତୁଲ୍ୟ ଗୋଟିଏ ସ୍ଥାନ ସଙ୍କେତ କରାଯାଇଛି। ତେଣୁ ଏଇ ଯେଉଁ ସ୍ଥାନ, ଏଇ ସ୍ଥାନ ପାଇଁ ଏ ସ୍ଥାନର ମାର୍ଜନା ଦରକାର, ତା'ର ମରାମତି ଦରକାର, ତା'ର ରକ୍ଷଣାବେକ୍ଷଣ ଦରକାର। ଏଇଥିପାଇଁ ଚୈତନ୍ୟ ମହାପ୍ରଭୁ, ମାନେ ଏଇଟା ଗାଲୁ ଗପ କି ସତ ମୁଁ ଜାଣିନାହିଁ, କିନ୍ତୁ ମାନେ ଗ୍ରନ୍ଥକାର ମାନେ ସବୁ କିଏ କିଏ ସବୁ କହିଛନ୍ତି ଯେ ଚୈତନ୍ୟ ମହାପ୍ରଭୁ କୁଆଡ଼େ ତାଙ୍କର ଗହଣରେ ମାନେ ତାଙ୍କର ସାଙ୍ଗସାଥିମାନଙ୍କୁ ନେଇକରି ତା'ର ସେବା ଶୁଶ୍ରୂଷା ସେଠି କରୁଥିଲେ ବା ସେ ରକ୍ଷଣାବେକ୍ଷଣ କରୁଥିଲେ, ତାକୁ ପରିଷ୍କାର ପରିଚ୍ଛନ୍ନ କରୁଥିଲେ। ମହାପ୍ରଭୁ ବାହୁଡ଼ା ବିଜେ ପରେ ଚାଲି ଆସିବେ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ଜାଗା ପରିତ୍ୟକ୍ତ ହୋଇକି ପଡ଼ିବ, ତେଣୁ ପରିତ୍ୟକ୍ତ ହୋଇ ପଡ଼ିବ ସେ ସ୍ଥାନଟି କ'ଣ ହେବ, ତେଣୁ ତା'ର ମାର୍ଜନା ଦରକାର, ତାକୁ ପରିଷ୍କାର ପରିଚ୍ଛନ୍ନ କରିବା ଦରକାର। ଇଏ ଚୈତନ୍ୟ ଏତେ ଆନନ୍ଦରେ ବା ଭକ୍ତିରେ ବିଗଳିତ ଯେ ସେ ତାଙ୍କ ସାଙ୍ଗସାଥିମାନଙ୍କୁ ନେଇକରି ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ରଥଯାତ୍ରା ପୂର୍ବରୁ ତ ନିଶ୍ଚିତ କରୁଥିବେ ନା, ଅନ୍ୟଦିନ ସେଇଟା ମାନେ ପରିତ୍ୟକ୍ତ ହୋଇ ପଡ଼ିଥିବ, କିଏ କୌତୁହଳରେ ଯାଇପାରନ୍ତି ଦେଖିବା ପାଇଁ, କିନ୍ତୁ ପ୍ରଭୁ ବିଜେ ହେବେ ଏ କମ୍ ବଡ଼ କଥା ନୁହେଁ। ତେଣୁ ରଥଯାତ୍ରା ପୂର୍ବରୁ ଚୈତନ୍ୟ ପ୍ରମୁଖ ଯାଇକରି ସଫା ସୁତୁରା କରୁଥିଲେ, ଓ ଚୈତନ୍ୟ ଚାଲିଗଲେ ତ କରିବ କିଏ, ସେଇଥିପାଇଁ କ'ଣ କରନ୍ତି ନା ନା ଏଇଟା ଧାଞ୍ଜପିଟା ମଠ ଅଛି ଏବଂ ରାଧାକାନ୍ତ ମଠ ଓ ରାଜଗୁରୁ ଗୋସ୍ୱାମୀ ମଠ, ଇଏ ମଠରେ ସବୁ ମହନ୍ତମାନେ ଅଛନ୍ତି। ଇଏ ଚୈତନ୍ୟଙ୍କ ଦ୍ୱାରା ଉଦ୍ବୁଦ୍ଧ ହୋଇକରି ଇଏ ମଠର ମହନ୍ତ ଓ ତାଙ୍କର ଚେଲାମାନଙ୍କୁ ଧରିକରି ସେମାନେ ଯାଇକରି ସେ ମନ୍ଦିରର ମାନେ ରକ୍ଷଣାବେକ୍ଷଣ କରନ୍ତି, ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ଇଏ ଗୋଟିଏ ପ୍ରଭାବ, ସନ୍ଥ ପ୍ରଭାବ, ୟାକୁ ଆମେ ଯାଇତେଇ ପ୍ରଭାବ ବୋଲି କହିପାରିବାନି, ଓ ସନ୍ଥର ପ୍ରଭାବ। ଚୈତନ୍ୟ ଦେଖେଇ ଦେଇଗଲେ, ଆଦର୍ଶଟିଏ ଦେଖେଇ ଦେଇଗଲେ, ସେ କେବେ ମାନେ ଘୃଣା କରିନଥିବେ, ମନ ଭିତରେ ସେମିତି ଭାବ ଆସିନଥିବ, ମହାପ୍ରଭୁ ଆସିବେ, ମହାପ୍ରଭୁ ବିଜୟ କରିବେ, ତେଣୁ ତାଙ୍କର ଜାଗା ମୁଁ ପରିଷ୍କାର କରିବି। ଏଇ ଯେଉଁ ମନ ଭିତରେ ଯେଉଁ ଭକ୍ତି, ଭକ୍ତିର ଗୋଟିଏ ପ୍ରେରଣା ଥାଏ, ଭକ୍ତିର ଗୋଟିଏ ସେଇଭଳି ଶକ୍ତି ଥାଏ ଯେଉଁ ଶକ୍ତି ନିଜକୁ ଗୋଟିଏ କାର୍ଯ୍ୟରେ ଗୋଟିଏ ବିଷୟରେ ସଂଲଗ୍ନ କରିଦିଏ, ତା ସହିତ ଯୋଡ଼ି ଦିଏ, ସେତେବେଳେ କାମଟି ବା ବସ୍ତୁଟିଏ କେତେ ଖରାପ କେତେ ଘୃଣ୍ୟ ଭଲ ମନ୍ଦ ବିଚାର ଆସେ ନା, ମୁଁ ତା ସହିତ ବା କରୁଥିବା ଲୋକ ତା ସହିତ ପୁରା ମିଶିଯାଏ, ଜଡ଼ି ହେଇ ରହିଯାଏ, ଇଏ ଗୋଟିଏ ବଡ଼ ପ୍ରଭାବ। ତେଣୁ ଚୈତନ୍ୟ ଦେଖେଇଥିବା ଆଦର୍ଶରେ ଏବେ ମଧ୍ୟ ଏଇ ମଠର ଯେଉଁ ମଠ ଗୁଡ଼ିକର ନାଁ କହିଲି, ସେଇ ମଠର ମହନ୍ତ ଏବଂ ତାଙ୍କ ଶିଷ୍ୟ ଇତ୍ୟାଦି ତାକୁ ପରିଷ୍କାର ପରିଚ୍ଛନ୍ନ କରନ୍ତି। ଇଏ ଗୋଟିଏ ପ୍ରଭାବ, ଏମିତିକି ପ୍ରଭାବ ଯାହାକୁ ଆମେ କହିପାରିବା ଯେ ଏ ଗୋଟିଏ ଭକ୍ତିର ମହାତ୍ମ୍ୟ। ଏବଂ ଭକ୍ତ ମାତ୍ରକେ ଯେତେବେଳେ ପ୍ରଭୁଙ୍କର ମାନେ ପ୍ରଭୁଙ୍କର କାମ ପଡ଼େ ନିଜକୁ ସେବକ ବୋଲି ପରିଚୟ ଦିଏ, ଏବଂ ସେବକ ହେବା ଭକ୍ତ ହେବା ଗୋଟିଏ ଭିନ୍ନ କଥା ଓ ସେବକ ହେବା ଆଉ ଗୋଟିଏ କଥା। ଭକ୍ତ ଅପେକ୍ଷା ସେବକର କାର୍ଯ୍ୟ ଅଧିକ ପସନ୍ଦଯୋଗ୍ୟ,
ଆମେ ଭକ୍ତକୁ ପସନ୍ଦ ନକରି ସେବକକୁ ପସନ୍ଦ କରୁ। ଏଇଥିପାଇଁ ଯେ ସେବକ ମନରେ ଘୃଣା ନଥାଏ, ସେବକ ମନରେ କୌଣସି ଉଚ୍ଚ ନୀଚ ଭେଦ ନଥାଏ, କିମ୍ବା ତା ମନରେ ଅହଙ୍କାର ମଧ୍ୟ ନଥାଏ। ସେଇ ସେବକ ହେଇପାରିବ ଯେ ଅହଙ୍କାର ଶୂନ୍ୟ, ଯେ ବଡ଼ିମା ଶୂନ୍ୟ, ଯା ମନ ଭିତରେ ଘୃଣା ନାହିଁ, ଯା ମନ ଭିତରେ କୌଣସି ଦ୍ୱେଷ ନାହିଁ, ଈର୍ଷା ନାହିଁ, ଭଲମନ୍ଦ ବିଚାର ନାହିଁ, ଉଚ୍ଚ ନୀଚ ବିଚାର ନାହିଁ। ତେଣୁ ଭକ୍ତ ଅପେକ୍ଷା ସେବକର ସ୍ଥାନ ଅଧିକ ନିଶ୍ଚିତ ଉଚ୍ଚରେ ବୋଲିକରି ମୁଁ କହିବି। ଓ ଭକ୍ତ ବଡ଼ ହେଇପାରେ, ଭକ୍ତ ତା'ର ବିଶ୍ୱାସ ଭିତରେ ସେ ରହିଛି, ତା'ର ବିଶ୍ୱାସର ଚାରିକାନ୍ଥ ଭିତରେ ସେ ବନ୍ଦୀ ହେଇକି ରହିଛି। ଅନେକ ସମୟରେ ଭକ୍ତ ଭୁଲ କଥା ଶୁଣିପାରେ, ଭୁଲ କଥା ଦେଖିପାରେ, ଭୁଲ କଥା ଜାଣିପାରେ, କିନ୍ତୁ ଯିଏ ସେବକ ତା ଭିତରେ ଏ ପ୍ରକାର ଆବିଳତା ନଥାଏ, ଉତ୍ସର୍ଗଟା ଅଧିକ ପରିମାଣରେ ଥାଏ। ସେ ନିଜର କିଛି ଭାବକୁ ଉତ୍ସର୍ଗ କରିଦେଇ ଛାଡ଼ି ଦେଇଛି ଆଜ୍ଞା। ତେଣୁ ସେ ଯାହା ହେଉ, ତେବେ ଆଡ଼ପ ମଣ୍ଡପ ଆମେ ଜାଣିଛୁ ସାମୟିକ ରହଣୀ ସ୍ଥଳୀ। ଯେବେ ଯେଇ କେତେଦିନ ଗୁଣ୍ଡିଚା ଘରେ ପ୍ରଭୁଙ୍କର ଅବସ୍ଥାନ ଘଟିବ, ସେ ଆଡ଼ପ ମଣ୍ଡପରେ ହିଁ ବିଜୟ କରିବେ। ଆଡ଼ପ ମଣ୍ଡପରେ ତାଙ୍କର ସମସ୍ତ ରୀତିନୀତି ଚାଲିବ। ଭକ୍ତ ଦର୍ଶକ ଯିଏ କେହି ଯିବେ ପ୍ରଭୁଙ୍କୁ ଶ୍ରୀମନ୍ଦିରରେ ରତ୍ନ ବେଦୀ ଉପରେ ଯେମିତି ଦର୍ଶନ କରୁଛନ୍ତି, ସେଠାରେ ଠିକ୍ ସେହି ରୂପରେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ତେବେ ଆଉ ଗୋଟିଏ ଏଇଠି ଲୋକ ବିଶ୍ୱାସ ଅଛି। ଲୋକେ କହନ୍ତି, ଭକ୍ତ କହନ୍ତି ବା ସେବକମାନେ ସେମାନଙ୍କର କୁହନ୍ତି, ପ୍ରଭୁଙ୍କୁ ଗୁଣ୍ଡିଚା ମନ୍ଦିରର ରତ୍ନବେଦୀରେ ଏଇ ସମୟରେ ଆଡ଼ପ ମଣ୍ଡପରେ ଦର୍ଶନ କରିଲେ ମାନେ କେତେ ପାପ କ୍ଷୟ ହୁଏ ତା କହିହେବ ନାହିଁ। ଆଜ୍ଞା, ଏକଥା ତିଆରି କରାଯାଇଛି ସତେ। ଯେମିତି ଆମେ ରତ୍ନବେଦୀରେ ଦର୍ଶନ କରୁଛୁ ଆମର ପାପ କ୍ଷୟ ହେଉନି, ହଁ ହେଉଛି, ପାପ କ୍ଷୟ ହେଉଛି, କିନ୍ତୁ ସେଠାରେ ଦେଖିଲେ, ଆଡ଼ପ ମଣ୍ଡପରେ ଦେଖିଲେ ଇଠି ଯେତିକି ପାପ କ୍ଷୟ ହେଉଛି ତାର ଦଶ ଗୁଣ କି ସହସ୍ର ଗୁଣ ଅଧିକ ପାପ କ୍ଷୟ ହେଇଯିବ, ଆଉ ପାପ ନଥିବ ବୋଧେ ପୃଥିବୀରେ। କିନ୍ତୁ ତା ସହିତ ଗୋଟିଏ କଥା ମଧ୍ୟ ବେଶୀ ଭାବରେ ଆମର ଆବଶ୍ୟକ, ଯେ ଆଡ଼ପ ମଣ୍ଡପ ଯେହେତୁ ପ୍ରଭୁଙ୍କର ଜନ୍ମସ୍ଥାନ, ଜନ୍ମସ୍ଥଳୀ, ତାର ଗୋଟିଏ ସ୍ୱତନ୍ତ୍ର ଆକର୍ଷଣ ରହୁଛି। ଆମର ସାଂସ୍କୃତିକ ଜଗତରେ ଜଗନ୍ନାଥଙ୍କ ରଥଯାତ୍ରା ଭିତରେ ଯେ ଆମେ ପ୍ରଭୁଙ୍କୁ ତାଙ୍କର ଜନ୍ମସ୍ଥାନରେ ଦେଖିଲୁ, ଆମେ ଆଲୋଚନା କରୁଥିଲା ଭିତରେ ମୁଁ ମୋ ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟିଏ କଥା ସ୍ମରଣ କରେଇଦେବି, ଯେ ରତ୍ନ ବେଦୀରେ ଆଜି ଆମେ ପ୍ରଭୁଙ୍କୁ ଦେଖୁଛୁ, ଜଗନ୍ନାଥଙ୍କୁ ଦେଖୁଛୁ, ବହୁ ଆଗରୁ ସେ ସ୍ଥାନ ଥିଲା ନୃସିଂହଙ୍କର ସ୍ଥାନ। ଅର୍ଥାତ୍ ଜଗନ୍ନାଥ ପୂଜା ପାଇବା ପୂର୍ବରୁ ନୃସିଂହ ସେଠି ପୂଜା ପାଉଥିଲେ, ଏକଥା ଆମର ତତ୍ତ୍ୱ ଦୃଷ୍ଟିରୁ ଠିକ୍ ଏବଂ ଇତିହାସ ଦୃଷ୍ଟିରୁ ମଧ୍ୟ ଠିକ୍। ଅର୍ଥାତ୍ ଆମେ ଯାହାକୁ ଆଡ଼ପ ମଣ୍ଡପ କହୁଛୁ ସେଠାରେ ପ୍ରଥମେ ନୃସିଂହ ପୂଜା ପାଉଥିଲେ। ଶ୍ରୀମନ୍ଦିର ହଉ, ଆଡ଼ପ ମଣ୍ଡପ ହଉ, ପତିତ ବାନା ହଉ, ମହାପ୍ରସାଦ ହଉ, ସବୁବେଳେ ସବୁଥିରେ କିଛି ନା କିଛି କଥା ଆମକୁ ନୂଆ ଜାଣିବା ପାଇଁ ମିଳେ, ନୂଆ ଶିଖିବା ପାଇଁ ମିଳେ। ଆଜି ଆଡ଼ପ ମଣ୍ଡପ ବିଷୟରେ ଆମେ ଅନେକ କଥା ଜାଣିଲେ, ଏବେ ତ ସମୟ ଗଲାଣି ଆପଣମାନଙ୍କଠାରୁ ଆମକୁ ବିଦାୟ ନେଇକି ଯିବା ପାଇଁ ପଡ଼ିବ। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ କିଛି ନୂଆ ଶବ୍ଦ ସହିତ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।